ଚାଲ ପିଲେ, ଆଜି ଆମେ ଦେଖିବା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, ଯେଉଁଟାକୁ ଆମେ ବ୍ରାଇନ୍ କହିଥାଉ, ସେଥିରେ ଯଦି ବିଦ୍ୟୁତ ସ୍ରୋତ ପାସ୍ କରାଇବା ତାହେଲେ ଆମର ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବାହାରିବା ସହିତ କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଆମେ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିବା, ଯେଉଁଥିରେ କି ଆମକୁ ଗୋଟେ ଦରକାର କ'ଣ ନା ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣ, ତା ସହିତ କିଛି ତାର ଆଉ ବିଦ୍ୟୁତ ଶକ୍ତି। ଓକେ, ଏଥିରେ ଆମେ ସବୁ କନେକ୍ଟ କରିଦେଇଛୁ। ସୋଡ଼ିୟମ କ୍ଲୋରାଇଡ୍ ଭିତରେ ଦୁଇଟା ଆମେ ଇଲେକ୍ଟ୍ରୋଡ୍ ନେଇଛୁ। ବର୍ତ୍ତମାନ ସେଥିରେ ଦେଖିବା କିପରି କ୍ଲୋରିନ୍ ଗ୍ୟାସ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ଦେଖିପାରୁଥିବ ଏଠି ପିଲେ, କ୍ଲିଅରଲି ଦେଖିପାରୁଥିବ ଗ୍ୟାସ୍ଟି କ'ଣ ହେଉଛି, ନିର୍ଗତ ହେଉଛି। ଆମେ ଜାଣିଛେ ଆମର କ୍ଲୋରିନ୍ ଗ୍ୟାସ୍ ଆନୋଡ଼ରେ ନିର୍ଗତ ହୋଇଥାଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ଟି କ୍ୟାଥୋଡ଼ରେ ନିର୍ଗତ ହୋଇଥାଏ। ଏଇ ଏକ୍ସପେରିମେଣ୍ଟ ନିଜେ ଘରେ ବି ଟ୍ରାଏ କରିପାରିବ। ଓକେ।